ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ଶ୍ରୀ ଷଷ୍ଠୀତମ ଅଧ୍ୟାୟ ଶ୍ରୀ ଶୁକବାଚ ସେ ଶୁକ ମୁନି କହେ ଶୁଣ ପରୀକ୍ଷନୁ କୁରୁରାଏ ଏବେ ଓ ଶୁଣ ନର ନାଥ କୃଷ୍ଣର ଲୀଳା ଭାଗବତମ୍ ଅବନ୍ତିପୁରେ ଭାବଗ୍ରାହୀ ବିଦ୍ୟା ଆବୃତ ନାମ ବହି ଦୁର୍ଯ୍ୟୋଧନର ବିଶ୍ୱାସେ ପ୍ରତିପାଳନ ନିଜ ଦେଶେ ରୋହିଣୀ ନାମେ କନ୍ୟା ସାରଭଗ୍ନିଏ ଥିଲା ତାହାଙ୍କର ତାହାର ସ୍ୱୟଂବର କାଳେ ମିଳିଲେ ନୃପତି ସକଳେ ଗୋବିନ୍ଦ ଗଲେ ତାହା ଶୁଣି ସଙ୍ଗେ ଯାଦବ ବଳ ଘେନି କନ୍ୟାର ସ୍ୱୟଂବର କାଳେ ମିଳିଲେ ନୃପତି ସକଳେ ସେ କନ୍ୟା କୃଷ୍ଣକୁ ବରିଲା ଅନେକ ଗୋଳ ଉପୁଜିଲା ତେବେ ନିଭାଇ ରାଜ ମେଳେ କନ୍ୟା କୃଷ୍ଣକୁ ସମର୍ପିଲେ ନବମ ସ୍କନ୍ଧେ ମୁହିଁ ତୋତେ କହିଛି ବଂଶାନୁଚରିତେ ତଦାନବ ଗୃହେ ଜାତ ଥିଲେ ଯେ ପଞ୍ଚଦୁହିତା ମଧ୍ୟ ସାର ଦେବାଦି ଦେବୀ ନାମ ତାର କୁମାରୀ ଅନୁପମ ସୁନ୍ଦରୀ ମିତ୍ରାନନ୍ଦା ନାମ ତାହାର ସ୍ୱୟଂବର କାଳେ କୃଷ୍ଣ ବରିଲେ ତାକୁ ବଳେ ଦେଖନ୍ତି ରାଜପୁତ୍ର ମିଳି ରଥେ ବସାଇ ବନମାଳୀ ଏ କୃଷ୍ଣର ପତ୍ନୀ ଯେ ଯୁକତେ ଜନ ବ୍ୟବହାର କୁଳ ମତେ ଏବେ ଅଶୁଣ ନର ମଣି ଯେ ମତେ କଲେ ଚକ୍ରପାଣି କୋଶଳ ଦେଶେ ନରନାଥ ଧାର୍ମିକ ନାମେ ଲଗ୍ନାଜିତ ତାର କୁମାରୀ ସତ୍ୟା ନାମ ସୁର ସୁନ୍ଦରୀ ଅନୁପମା ଏ ନୃପତି ତାର ସ୍ୱୟଂବରେ ନିୟମ କଲା ଗୁରୁତରେ ସପ୍ତକ ବୃଷପୁରେ ତୋଇ ବୋଲେ ସାରଥି ମୁଖ ଚାହିଁ ଘୋଷଣା ଚାରି ଦିଗେ ଦିଅ ହେମନ୍ତ ବାକ୍ୟ ମୋର କହମ୍ ସପ୍ତକ ବୃଷ ଏକ ତୁଲେ ବନ୍ଧନ ଯେ କରିବ ବଳେ ଏ କନ୍ୟା ହୋଇବ ତାର ସତ୍ୟ ବଚନ ଏ ମୋର ମତ ଶୁଣି ତାର ପୁରେ ମିଳିଲେ ନୃପତି କୁମରେ ଶପଥ ଷଣ୍ଢ ମୁଖ ଚାହିଁ ସନ୍ନିଧେ ନ ପାରନ୍ତି ରହି ଆଘ୍ରାଣେ ବୀର ଗନ୍ଧ ପାଇ କୁଟିଳ ନୟନେ ଅନାଇ ଜଳଦ ପ୍ରାୟ ନାଦ କରେ ଖୋଳନ୍ତି ବସୁନ୍ଧରା କୁରେ ବିଷମ ଶୃଙ୍ଗ ତୀକ୍ଷ୍ଣ ଖର ଦେଖି ବାଜିଲେ ସର୍ବବୀର ବୃଷଭ ବନ୍ଧେ କନ୍ୟା ଲାଭ ହେମନ୍ତ ଶୁଣି ପଦ୍ମନାଭ ହରସ ମଦନ ଗୋପାଳ ସଙ୍ଗତେ ଘେନି ଯଦୁବଳ ମିଳିଲେ କୋଶଳ ଭୁବନେ ଦେଖି ନୃପତି ତୋଷ ମନେ ଗନ୍ଧ କୁସୁମ ଉପହାରେ ପୂଜିଲା ଗୋବିନ୍ଦ ପୟରେ ସୁବର୍ଣ୍ଣ ଆସନେ ବସାଇ ବହିଲା କୃଷ୍ଣ ମୁଖ ଚାହିଁ ଆଜ ଜୀବନ ମୋର ଧନ୍ୟ ଦେଖିଲି ପ୍ରଭୁ ଭଗବାନ ସୁରମୁନିକୁ ଅଗୋଚର ଅଶେଷ ବ୍ରହ୍ମାଣ୍ଡ ଠାକୁର ଶ୍ରୀପାଳନ ସଂହାରଣ ତୁ ଆଦି ପରମ କାରଣ ମତେ କୃଷ୍ଣକୁ ପୂଜିଲା ଦୁହିତା ତାର ପଚାରିଲା ରାଜକୁମାରୀ ଚାହିଁ ଆନନ୍ଦ ଚିତେ ବିଚାରଇ ପୂର୍ବେ ମୋହର ତପ ଯୋଗେ ସାଧିଲା ଅଛି ପୁଣ୍ୟଭାଗେ ଅଗ୍ନି ଦେବତା ହୋଇ ତୋଷ ସୁଫଳ କରୁ ମୋର ଆସମ ଯେ ହରି ପଦ୍ମପାଦ ଧୂଳି ବ୍ରହ୍ମା ଶଙ୍କର ଶିରେ ଉଳି ଏ ବାସବ ଆଦି ଦେବତା ଏ ନମନ୍ତି ଯାର ପଦ୍ମ ପାଏ ସ୍ୱତନ୍ତ୍ରେ ସତ୍ୟ ପୁଣ୍ୟ ଦେହି ଲୀଳାରେ ନାନା ରୂପ ବହି ଅଧର୍ମ ନାଶୀ ପୁଣ୍ୟ ସ୍ଥାପି ନିର୍ମଳ ସୂକ୍ଷ୍ମ ପୁଣ୍ୟ ରୂପୀ ସେ ହରି ମୋର ପୁଣ୍ୟ ଫଳେ ତୋଷ ହୋଇଣ ବିଜେ କଲେ ଅଶେଷ ବ୍ରହ୍ମାଣ୍ଡର ପତି ସେ ମୋର ହେଉ ନିଜ ପତି ଏମତେ ସୁଧ ଭାବ ହୋଇ ରାଜା ବହିଲେ କୃଷ୍ଣ ଚାହିଁ ଭୋନାଥ ପରମ ଈଶ୍ୱର ଅନାଦି ଧର୍ମ ନିରାକାର ପରମାନନ୍ଦ ଆତ୍ମ ତୁହି ଜଗତ ପୁଣ୍ୟମୟ ଦେହି ଜଗତ ମୋହନ ତ ରୂପ ସ୍ୱଭାବେ ମୁହିଁ ଯେ ଅଳପ ଭୋନାଥ ଶରଣ ସୋଦର କିମ୍ପା ଅଇଲ ମୋର ପୁର ଏ ରାଜା ବଚନ ଶୁଣି ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି ଆନନ୍ଦେ ବସିଣ ଆସନେ ଜଳଦ ଗମ୍ଭୀର ବଚନେ ଶୁଣ ରାଜନ ଚୂଡ଼ାମଣି କ୍ଷତ୍ରିୟ ଜନ୍ମ ଧର୍ମ ବାଣୀ ଏ ଭିକ୍ଷା ଗହନେ ନିନ୍ଦା ପାଇ ଉଭୟ ଲୋକେ ସୁଖ ନାହିଁ ଏ ତଥାପି ତୋର ଭାବ ବହି କନ୍ୟା ମାଗିବା ଆସେ ମୁଇଁ ମିଳିଲି ତୋର ଭୁବନେ ବିଦିତ କଥା ସର୍ବଜନେ ଆମ୍ବର କୁଳ ଧର୍ମ ଏହି ବିଭା ନକର ଧନ ଦେଇ କୃଷ୍ଣ ବଚନ ରାଜା ଶୁଣି ବୋଲଇ ହୃଦୟ ପରିବାଣୀ ଓ ନାଥ ଶୁଣ ଦାମୋଦର କନ୍ୟା ଉଚିତେ ତୁମେ ବର ସକଳ ଗୁଣ ତୋର ତହିଁ ତ ଅଙ୍ଗେ କମଳା ବସଇ ଯଦୁବଂଶର ତୁ ଈଶ୍ୱର ଗୋବିନ୍ଦ ଶୁଣ ମୋ ଉତ୍ତର ରାଜାଙ୍କ ବଳ ଜାଣିବାରେ ସତ୍ୟ ମୁଁ କଲି ସ୍ୱୟଂବରେ ଶପଥ ଷଣ୍ଢ ମହାବଳୀ ମୋର ପୁରେ ବନମାଳୀ ଶୃଙ୍ଗ ଯୁଗଳ ତୀକ୍ଷ୍ଣ ଖୁର ଦୁର୍ଗମ ଦୁଷ୍ଟ ମହାଘୋର ଦେଖିଣ ତାହାର ବଦନ ଭାଜିଲେ ନୃପତି ନନ୍ଦନ ଏ ସଂକଳ୍ପ କରିଅଛି ମୁହିଁ ଘୋଷଣା ଚାରି ଦିଗେ ଦେଇ ସାତ ବୃଷଭ ବନ୍ଦୀ କଲେ ତାହାଙ୍କୁ କନ୍ୟା ଦେବି ବୋଲେ ସତ୍ୟ ବଚନ ଏ ମୋହର ଭୋନାଥ ଶୁଣ ଦାମୋଦର ତୁ ଯେବେ ବାନ୍ଧି ପାରୁ ଏହା ନିଶ୍ଚୟ କନ୍ୟା ଦେବି ବାହା ଏମତେ ରାଜା ବାକ୍ୟ ଶୁଣି ଅଳପ ହସି ଚକ୍ରପାଣି କନ୍ୟା ଶ୍ରୁଦ ବିଚାରିଲେ ଗୋବିନ୍ଦ ମାୟା ପ୍ରକାଶିଲେ ତକ୍ଷଣେ ସାତ ରୂପ ହୋଇ ମାୟାରେ ନ ଦେଖିଲେ କେହି ମାୟା ଗୋବିନ୍ଦ ସାତ ରୂପ କନ୍ୟାକୁ ଦେଖାନ୍ତି ସ୍ୱରୂପ ଏ ଜନେ ଦେଖନ୍ତି ଚର୍ମ ଡୋଳେ କୃଷ୍ଣ ବାନ୍ଧିଲେ ଏକା ବେଳେ ବେଗେ ବାନ୍ଧିଲେ ସପ୍ତ ଷଣ୍ଢ କୃଷ୍ଣ ବିଜୟ ରାଜଦାଣ୍ଡ ଏକ ଦୌଡ଼ି ସାତ
ବାଳକ କାନ୍ଦେ ଗୋବିନ୍ଦ ମିଳିଲେ ଆନନ୍ଦେ। କାଷ୍ଠ ପିତୁଳି ବାନ୍ଧି ହସ୍ତେ ବାଳକେ ଖେଳାନ୍ତି ଯେମତେ। ଦେଖି ହରଷ ସର୍ବଜନ ଆନନ୍ଦେ କୋଶଳ ରାଜନ। ଲକ୍ଷଣେ ମିଳି ସର୍ବଜନେ ଉତ୍ସବ ରାଜାର ଭବନେ। ବେଦ ଉଚିତ କର୍ମ ଘେନି ମଙ୍ଗଳ କଲେ କାମିନୀ। ପର କନ୍ୟାକୁ କରି ଶୋଭା ଆନନ୍ଦେ କରାଇଲେ ବିବାହ। ରାଜକାମିନୀ ମିଳି ଧୀରେ ଅକ୍ଷତ ଦେଲେ କୃଷ୍ଣ ଶିରେ। ଦୁହିତା ରୂପେ ବର ଦେଖି ନିର୍ମଳ କଲେ ଚର୍ମ ଆଖି। ଗୀତ ମଙ୍ଗଳ ଶଙ୍ଖ ବେରି ଆନନ୍ଦେ ବାଦ୍ୟ ନାଦ କରି। ବିପ୍ର ଆଶିଷ ଶିରେ ଦେଇ ଆନନ୍ଦେ କେ ପାରିବ କହି। କୋଶଳ ଦୀପ ନର ନାରୀ ଅନେକ ଅଳଙ୍କାର ଭରି। ଏ ଦୁହିତା ହସ୍ତ ନୂପମଣି କୃଷ୍ଣକୁ ସମର୍ପିଲେ ଆଣି। ଦିବ୍ୟ ବସନ ଫୁଲ ମାଳେ ଆନନ୍ଦେ ଦେଲେ ସଜନେ। କୋଶଳ ରାଜ ସୁବିବେକ ଅନେକ ଦେଲା ଯୌତୁକ। 10 ସହସ୍ର ଧେନୁ ଦେଲା ଶୁଣ ଏ ଅଭିମନ୍ୟୁ ବଳା। ନିଃସହସ୍ର ପରିବାରୀ ଅନେକ ଅଳଙ୍କାର ଭରି। ଦୁହିତା ସଙ୍ଗେ ନୂପମଣି କୃଷ୍ଣକୁ ସମର୍ପିଲା ଆଣି। 9 ସହସ୍ର ମତ ହସ୍ତି କୃଷ୍ଣକୁ ଦେଲା ନରପତି। ସୁବର୍ଣ୍ଣ ରଥ 9 ଲକ୍ଷ କୃଷ୍ଣକୁ ଦେଲା ସେ ପ୍ରତ୍ୟକ୍ଷ। ଆନନ୍ଦ ମନେ ନର ଇନ୍ଦ୍ର ତୁରଙ୍ଗ ଦେଲା ନବବୃନ୍ଦ। 9 ଖରବ ରଥ ଦେଇ ବର କନ୍ୟାକୁ ରଥେ ଥୋଇ। ସଙ୍ଗରେ ନିଜ ବଳ ଘେନି ବଜାଇ ବୀରତୁର ଧ୍ୱନି। ଆନନ୍ଦେ ଅଶ୍ରୁ ଜଳ ବହି କେତେକ ଦୂର ପଥ ଯାଇ। କୃଷ୍ଣକୁ ମାଗି ଆଜ୍ଞା ଦାନ ମିଳିଲେ ଆପଣା ଭୁବନ। ଆନନ୍ଦେ ଦ୍ୱାରକାର ପଥେ ବିଜୟ କଲେ ଯଦୁନାଥେ। ଅନେକ ନୃପତି କୁମରେ ଥିଲେ ଯେ କନ୍ୟା ସ୍ୱୟଂବରେ। ସପ୍ତବୃଷକୁ ଯୁଦ୍ଧେ ହାରି ମନେ କନ୍ୟାକୁ ଛନ୍ତି ଭରି। କନ୍ୟାକୁ ବଳେ ନେବୁ ଆଜ କିସ କରିବେ ଯଦୁଭୋଜ। ମତ କରି ସୁବିଚାର ପଥେ ଧାଇଁଲେ ଅତି ଖର। ଜଳଦ ପ୍ରାୟ ବାଣ ବିନ୍ଧି ବେଗେ ଯାଦବ ବଳ ରୁନ୍ଧି। ଅର୍ଜୁନ ଥିଲେ କୃଷ୍ଣ ସଙ୍ଗେ ଦେଖି ଧାଇଁଲେ ଅତି ବେଗେ। ଗାଣ୍ଡିବ ଧନୁ ଗୁଣ ଦେଇ ମନ୍ତ୍ର ସୁମରି କୋପ ବହି। ଅକ୍ଷୟ ତୃଣ ବାଣ ବିନ୍ଧି ଅନେକ ଅଶ୍ୱଗଜ ଛେଦି। ସରବରସା ମହାଘର ଦେଖି ବାଜିଲେ ନୃପବର। ଦେଖି ବାଜିଲେ ସର୍ବଜନେ କେଶରୀ ଯୁଧେ ଗଜ ଜେନେ। ଏ କନ୍ୟା ସହିତେ ଭଗବାନ ସଙ୍ଗତେ ଘେନିଣ ଅର୍ଜୁନ। ବିଜୟ କଲେ କବହନ ମିଳିଲେ ଦ୍ୱାରକା ଭୁବନ। ଯଦୁ କୁମୁଦ ନିଶାକର ପୁରେ ମିଳିଲେ କନ୍ୟାବର। ଲକ୍ଷ୍ମୀର ଅଂଶେ କନ୍ୟା ସଙ୍ଗେ କୃଷ୍ଣ ରମିଲେ ସୁଖ ରଙ୍ଗେ। ଅନାଦି ପ୍ରଭୁ ଯଦୁନାଥ ଦେବକୀ ଦେବୀ ଯାହାର ମାତ। ଏବେ ଅଶୁଣ ନରପତି ଦ୍ୱାରକା ପୁରେ ଚକ୍ରାବତୀ। ତାର ଦୁହିତା ଭଦ୍ରା ନାମ ରୂପେ କମଳା ନୁହେଁ ସମା। ଏ ପିତୃଭଗିନୀ ସୁତା ସେହି ଭ୍ରାତା ବିଚାରେ କନ୍ୟା ଦେଇ। ମିତ୍ର ବାନ୍ଧବ ବନ୍ଧୁ ମିଳି ବିବାହ କଲେ ବନମାଳୀ। ଥିଳାପତିର ଦୁଲଣୀ ଲକ୍ଷଣା ନାମେ କନ୍ୟା ବଣୀ। ତାହାର ସ୍ୱୟଂବର କାଳେ କୃଷ୍ଣ ହରିଲେ ବାହୁବଳେ। ଏ ଦୁର୍ଲଭ ଲାଖ ବଳେ ବିନ୍ଧି ସମରେ ଶତ୍ରୁ ବଳ ରୁନ୍ଧି। ଦେବଙ୍କ ମଧ୍ୟ ସୁଧା ରାଶି ଗରୁଡ଼ ଯେ ସନେ ଶୃଙ୍ଗ ରାଶି। ଏବେ ତୁ ଶୁଣ ନୃପମଣି ନାରକା ପୁରେ ଚକ୍ରପାଣି। 16 ସହସ୍ର ଏ ନାରୀ ଆଣିଲେ ଘୋର ଯୁଦ୍ଧ କରି। ମାଇଲେ ଅନେକ ଅସୁର ଦୁଷ୍ଟ ଦଳନ ଦାମୋଦର। ସେ ହରିପାଦେ ଅବିରତେ ସାଧୁ ଚିନ୍ତନ୍ତି ଧ୍ୟାନ ମତେ। ଫିଟିବ ମୋହ ଜାଲ ଫାସ ନମହି ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସହିତେ 82 ଦଶମ ସ୍କନ୍ଧେ ମିତ୍ରା ବୃନ୍ଦା ଭଦ୍ରା ଲକ୍ଷଣା କନ୍ୟା ବିବାହ ନାମ 63ତମ ଅଧ୍ୟାୟ। ବୋଲାନନ୍ଦେ କବାର ହରି ହରି ବୋଲ।